ଆମେ ଯେତେବେଳେ ଗାଁରେ ବୁଲୁଥିଲୁ, ଏଇ ଯେଉଁ ବଧିପାଟନାର ନୂଆକାଟିନୀ ଗାଁରେ ବୁଲୁଥିଲୁ, ଗାଁ ଲୋକେ ଏହା ବି କହିଥିଲେ ଏଇ ଗାଁରେ ଐତିହ୍ୟ ପରମ୍ପରା ଇତିହାସ ଖୁନ୍ଦି ହୋଇକି ରହିଛି। ତେବେ ଗୋଟେ ଗୁମ୍ଫା ରହିଛି ଗାଁର ପାହାଡ଼ ଉପରକୁ, ଗୋଟେ ଗୁମ୍ଫା ରହିଛି, ଗୁମ୍ଫାରେ ପାଞ୍ଚଟି କୋଠରୀ ରହିଛି, ଏଭଳିଆ ଗାଁ ଲୋକେ କହିଥିଲେ। ସତରେ ଆମେ ଯେତିକି ବି ଗାଁ ବୁଲିଛେ ୟାରି ଭିତରେ 50% ଗାଁ ଆମ ଓଡ଼ିଶାର ଯେଉଁ ରହିଛି, ସବୁ ଜାଗାରେ କିଛି ନା କିଛି ଇତିହାସ ଲୁଚିକି ରହିଛି। ଆମେ ସେ ଗୁମ୍ଫା ଭିତରକୁ ଯିବା, ସେଇଠି ଦେଖିବା କେଉଁ ଗୁମ୍ଫା, କେମିତି ଗୁମ୍ଫା, କେଉଁ ମସିହାର ଗୁମ୍ଫା, କେବେଠୁ ସେ ଗୁମ୍ଫା ତିଆରି ହୋଇଛି, ସେଠି କିଏ ରୁହନ୍ତି ନା ନାହିଁ, ସବୁ ଜିନିଷକୁ ଆମେ ସେଇଠି ଦେଖିବା। ସମ୍ପୂର୍ଣ୍ଣ ପାହାଡ଼ର ଉପରେ ଏ ଗୁମ୍ଫାଟି ରହିଛି। ଏଠୁ ସମ୍ପୂର୍ଣ୍ଣ ସହର, ଦୂରର ସହର ବି ଦେଖାଯାଉଛି, ଗାଁ ବି ଦେଖାଯାଉଛି। ଭଲ କରି ଦେଖନ୍ତୁ, ସମ୍ପୂର୍ଣ୍ଣ ଗୁମ୍ଫା ଭଳିଆ ହେଇଛି, ଏମିତିଆ ଗୁମ୍ଫା। ଆଗକୁ ଆଗକୁ ଯେତେ ଚଢ଼ିବା ସେତିକି ଅଛି, ଭିତରକୁ ଭିତରକୁ ବି ଅଛି। ଟିକେ ଭିତରକୁ ଯିବା ପାଇଁ ଚେଷ୍ଟା କରିବା। ଆଚ୍ଛା, ଏଠି ପୂଜା ବି ହେଉଛନ୍ତି, ଦେବୀ ପୂଜା ବି ହେଉଛି। ଦେଖନ୍ତୁ, ପାହାଡ଼ ଭିତରେ ଗୁମ୍ଫା ରହିଛି। ଗୁମ୍ଫାର ନାଁ କ'ଣ? ଏଇଟା ହେଉଛି ମେଳା ତୈଲା ଗୁମ୍ଫା। ମେଳା ତୈଲା ଗୁମ୍ଫା, ଟିକେ ଭିତରକୁ ଯିବା, ଚାଲୁନାହାନ୍ତି। ଉଇ ହୁଙ୍କା, ଏସବୁ ଭିତରେ ଗୁମ୍ଫା ରହିଛି। ଲୋକେ ଯାହା କହୁଥିଲେ, 3-4 ଭିତରକୁ ଭିତରକୁ ଗୁମ୍ଫା ଅଛି। ଭାଇ, କେଉଁପଟେ ବାଟ ଟିକେ ଦେଖେଇବେ? ପୁରା ଯାଇ ହଉଛି? ଯାଇ ହଉନି ନା? ମାନେ ଗୁମ୍ଫା କଣ ବନ୍ଦ ହେଇଯାଇଛି? ବନ୍ଦ ହେଇଯାଇଛି, ତେଣୁକରି ବାବା ମାନେ କେହି ରହୁନାହାନ୍ତି, ଏଠି ରଖେଇ ଦଉନାହାନ୍ତି କେହି। ମୁଁ କ୍ୟାମେରା ପର୍ସନ ସନ୍ତୋଷକୁ କହିବି, ଚିତ୍ର ଦେଖେଇବେ କେମିତି ରହିଛି। ଏ ଗୁମ୍ଫାର ଚିତ୍ର ଦେଖନ୍ତୁ କେମିତି ରହିଛି। ୟା ଭିତରକୁ ଆଉ ମାନେ ଆଉ ବାଟ ନାହିଁ, ୟା ଭିତରକୁ ବାଟ ଅଛି ଦୁଇ ବଖରା ପାଇଁ। କୋଉ ବାଟେ କୋଉ ବାଟେ? ଯାଇ ହବ? ନାଇଁ, ଭିତରକୁ ତ ଆମେ ଯାଇପାରିବାନି, ଆଉ ଭିତରକୁ ଯାଇପାରିବାନି ନା? ଏ ହଉଛି ଶେଷ, ଚଢିବା ମୋ ପାଖରେ ସମ୍ଭବପର ହୋଇପାରୁନି। ଇଏ ଗୋଟେ ରାସ୍ତା ପୁରା ସମ୍ପୂର୍ଣ୍ଣ ତଳକୁ ଯିବା ପାଇଁ ରାସ୍ତା, ସାତ ମାନେ ଘର ଅଛି, ସାତ ବଖରା ଘର ଅଛି, ଉଇଥ ତାର ଗୋଟେ କୁହ ଅଛି, ତେଣୁ ସେ ବାଟରେ ବାବା ବି ରହୁଥିଲେ। ଯଦି ଟିକେ ବି ଗୋଡ ଖସୁଛି ତାହେଲେ ଏଠି ମୃତ୍ୟୁ ମୁଖକୁ ଜୀବନ ଚାଲିଯିବ। ଆଚ୍ଛା, ୟାରି ଭିତରକୁ ଭିତରକୁ ଯିବାକୁ, ୟାରି ଭିତରକୁ ଏଇ ରାସ୍ତା ଦେଇକି ଆହୁରି ଗୁମ୍ଫା ଅଛି, ମାନେ ଇଏ କୋଉଠି ଶେଷ ହଉଛି ବି ଜଣାପଡୁନି। ତା ଭିତରକୁ ଲାଇଟ୍ ଯାଇପାରୁନି, ତା ଭିତରକୁ ଲାଇଟ୍ ବି ଯାଇପାରୁନି, ବନ୍ଦ ହେଇଯାଉଛି ପୁରା। ଆଚ୍ଛା, ଏଇଟା ହଉଛି ଫାଷ୍ଟ ମାନେ ବଖରା, ବାଦୁଡ଼ି ବି ଅଛନ୍ତି, ଶବ୍ଦ ଶୁଭୁଛି। ଇଏ ହଉଛି ଏ ଯୋଉ ଗାଁ ଭିତରର ଗୁମ୍ଫା, ଆପଣ ଦେଖିଥିବେ ଗାଁ ଭିତରର ପାହାଡ଼ ଭିତରେ ଏ ଗୁମ୍ଫା ଅଛି। ଏ ଗୁମ୍ଫାର ନାଁ କ'ଣ, ୟାର ଇତିହାସ କ'ଣ, କେହି ଜାଣିନାହାନ୍ତି। ଯାହା କହୁଛନ୍ତି ଲୋକେ, କହୁଛନ୍ତି କି ବହୁ ପୁରାତନ ଏ ଗୁମ୍ଫା। ଭାଇ, କେବେ ଏ ଗୁମ୍ଫା ତମେ ଜାଣିଲ ଏଇଠି ଅଛି ବୋଲି? ଏବେ ଆମେ 4-5 ଭିତରେ ଆମେ ଜାଣିଲେ ଯେ ଗୁମ୍ଫାଟା ଅଛି ବୋଲି। ସେବେ ଏଠି ଗୋଟେ ଗାଈ, ଜଣେ ଗୋଟେ ଛେଳି ଚରଉଥିଲା, ଛେଳି ଚରିବା ଭିତରେ ସେ ଛେଳିଟା ଭିତରେ ପଶିଗଲା, ପଶିଗଲା ପରେ ଛେଳିଟା ବାହାରିଲାନି। ଆଚ୍ଛା, ଛେଳି ବାହାରିବ? ଦେଖନ୍ତୁ ଏଇ ବାଟ, ଏଇଠି ଯୋଉ ରାସ୍ତା ଅଛି, ଗାଁ ଲୋକ ବି କିଛି ଖୋଳିଛନ୍ତି। ଏ ବାଟରେ ଆଉ 5 କୋଠରୀ ଥିବାର ଜଣାପଡୁଛି, କିନ୍ତୁ କାଳକ୍ରମେ ସେ ସବୁ ଜିନିଷ ଗୁଡା ମାନେ ମାଟି ଅତଡା ଭିତରେ ସେ ବନ୍ଦ ହେଇକି ରହିଛି। ଯଦି କହିବା ଏମିତି ଅନେକ ଅନେକ ଜାଗା ରହିଛି ଆମର, ଏ ଭିତରେ ବି ବାବା ଥିଲେ, 200 ଭିତରେ ଗୋଟେ ବାବା ଥିଲେ, ତାଙ୍କ ନାଁ ହେଉଛନ୍ତି କାଠି ବାବା। କାଠି ବାବା, ଆଚ୍ଛା, କାଠି ବାବା ବୋଲିକି ଜଣେ ବାବା ବି ଏଠି ରହୁଥିଲେ। ଓଡ଼ିଶାର ଏମିତି ଅନେକ ଗାଁ ରହିଛି ଯୋଉଠି ଆମର ଇତିହାସ, ଆମର ପରମ୍ପରା, ଏମିତି କେବଳ ଯେ ଖଣ୍ଡଗିରି ଉଦୟଗିରି କଥା ଯଦି କହିବା ଠିକ୍ ହବନି, ଅନେକ ଏମିତି ଗୁମ୍ଫା ରହିଛି, ତାର ଇତିହାସ ମାନେ ରହିଛି, କିନ୍ତୁ ତାକୁ ଲୋକଲୋଚନକୁ ଆସିପାରୁନି। ଆମେ ପ୍ରୟାସ କରୁଥିବୁ ଯେବେ ବି ଯେମିତି ଯେଉଁ ବି ଗାଁ ଯିବୁ ସେଠାରେ ଯଦି କିଛି ଆମେ ପାଇବୁ ଏଭଳିଆ ଜିନିଷ, ଆମେ ଲୋକଙ୍କ ପାଖରେ ଦେଖେଇବୁ। ଆଉ ଯେଉଁମାନେ ବି ରିସର୍ଚ୍ଚ କରୁଛନ୍ତି, ଗବେଷଣା କରୁଛନ୍ତି ଏ ଉପରେ, ଆମେ ନିହାତି ଭାବରେ ଏସବୁ ଜାଗାକୁ ସେମାନେ ପହଞ୍ଚିବେ, ଏହା ହିଁ ଆମର ଲକ୍ଷ୍ୟ। ସେଥିପାଇଁ ଆମେ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଜନ ଅଡିଟ୍ରେ, କି ଯିଏ ବି ରିସର୍ଚ୍ଚ କରୁଛନ୍ତି ସେମାନେ ନିହାତି ଏ ଗାଁକୁ ଆସନ୍ତୁ, ଏଠି ପରଖନ୍ତୁ କ'ଣ ଏ ଗୁମ୍ଫା କେତେ ବର୍ଷର, ୟାର ମାନ୍ୟତା କ'ଣ ରହିଛି, ଏଠି କିଏ ରହୁଥିଲେ କ'ଣ ରହୁଥିଲେ, ସବୁ ଜିନିଷକୁ ଦେଖନ୍ତୁ।